ଆପଣମାନଙ୍କ ଦ୍ୱାରା ଆମେ ଗତ ଏପ୍ରିଲ ମାସରୁ ଧାରାବାହିକ ଭାବେ ସରକାରଙ୍କ ପାଖରେ ଯେଉଁ ଆମର ଏକମାତ୍ର ଦାବି ଗ୍ରେଡ୍ ପେ 42 ଲେବୁଲ ଲାଇନ୍କୁ ଯିବା ପାଇଁ ଦୀର୍ଘ 2017 ମସିହାରୁ ବହୁତ ଘାତ ପ୍ରତିଘାତ ଚେଷ୍ଟା ସଚେଷ୍ଟା କରିଲା ପରେ ବି ସୁଦ୍ଧା ସରକାର ଆମର ଏ ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ ନ କରିଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସ ଅବସରରେ କଟକ ଜିଲ୍ଲାର କଟକ ସହର ଭିତରେ ଯେତିକି ଥିବା ଅଫିସ୍ ସେଇମାନଙ୍କର ଭିତରୁ ତାଙ୍କର ପ୍ରତ୍ୟେକ ଅଫିସରୁ ଆମେ କିଛି ପ୍ରତିନିଧିକୁ ଡାକିଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ଣ୍ଣ ମାତ୍ରାରେ ଏବଂ ସମ୍ପୂର୍ଣ୍ଣ ଆମରି ଅମଲାମାନଙ୍କ ସହାୟତାରେ ଚାଲିଅଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆଉ ଥରେ ବି ଆଜିକାର ଏଇ ସାମ୍ବାଦିକ ମୋ ବନ୍ଧୁମାନଙ୍କ ଦ୍ୱାରା ସରକାରଙ୍କୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି ଯେ ସରକାର ଆମର ଯେଉଁ ଗୋଟିଏ ମାତ୍ର ଦାବି ଲେବୁଲ ଲାଇନ୍କୁ ଯେଉଁ ରଖିଛୁ ତାକୁ ତୁରନ୍ତ ଅବିଳମ୍ବେ ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଆର ନୋଟିଫିକେସନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଆଉ ଓହରିବୁ ନାହିଁ। ଦୀର୍ଘ 2017 ମସିହାରୁ ଆପଣମାନଙ୍କୁ ବହୁତ ଫୋରମ୍ରେ ଜଣାଇ ସାରିଲା ପରେ ମେମୋରାଣ୍ଡମ୍ ଦେଲୁ, ଅଲ୍ଟିମେଟମ୍ ଦେଲୁ, କଳା ବ୍ୟାଚ୍ ପିନ୍ଧିଲୁ, ଆପଣମାନେ କିଛି ଆମ କଥା ଶୁଣିଲେ ନାହିଁ। ଏ ଜିଲ୍ଲା ସ୍ତରର ଅମଲା 142 ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି କିନ୍ତୁ 5 ନିର୍ବାଚନ ମଣ୍ଡଳୀରେ କାମ କରୁଥିବାର ଲୋକ 42 ଗ୍ରେଡ୍ ପେ ପାଉଛନ୍ତି। ଆମ ସହିତ ସମାନ ଇଏରେ କାମ କରୁଥିଲେ ସୁଦ୍ଧା ସେମାନେ 42 ପାଉଥିବା ଜାଗାରେ ଆମେ ପାଉଛୁ 1900। ତେଣୁ ଏଥିପାଇଁ ସରକାରଙ୍କୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବି ଅନୁରୋଧ କରୁଛୁ ଆମର ଯେଉଁ ନାର୍ଯ୍ୟ ଦାବି ଅଛି ଦାବି ନ କଲେ ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ। ତାପରେ ସାଧାରଣ ଲୋକ ଯେଉଁମାନେ ଅସୁବିଧାରେ ହେଉଛନ୍ତି ଆମେ ସେମାନଙ୍କୁ ସେଇଥିପାଇଁ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଦୀର୍ଘ 2017 ମସିହାରୁ ବହୁତ ସରକାରଙ୍କୁ ବିଭିନ୍ନ ଉପାୟରେ ଜଣାଇ ସାରିଲା ପରେ ଅଲ୍ଟିମେଟମ୍ ଦେଇଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିକି ବି କାମ କରିଛୁ କିନ୍ତୁ ସରକାର ଯେହେତୁ ଆମକୁ ଡାକିନାହାନ୍ତି କି ଆମ ଦୁଃଖ ଶୁଣିନାହାନ୍ତି ସେଥିପାଇଁ ଆମେ ଏ କାର୍ଯ୍ୟବନ୍ଦ ଆଳନ କରିଛୁ। ଆମେ ଭାବୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦେଶର 1 ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆମ ଦାବି ପୂରଣ କରିବେ ବୋଲି ଏ ଆଶା ବି ନେଇକି ଆମେ ଆପଣମାନଙ୍କ ମିଳିତ।